ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରବୀଣ। ଆସନ୍ତୁ ନଜର ପକାଇବା ଆଜିର କିଛି ମୁଖ୍ୟ ଖବର ଉପରେ। ବ୍ୟାଙ୍କ ଆକାଉଣ୍ଟ ପାଇଁ ବଡ଼ ଘୋଷଣା। ସେଭିଂ ଆକାଉଣ୍ଟ ଧାରକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଣିକି ଧନଜନ ଏବଂ ସାଧାରଣ ସେଭିଂସ୍ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ରଖିବାର ଆବଶ୍ୟକତା ନାହିଁ। କେବଳ ସେହି ଗ୍ରାହକଙ୍କ ଉପରେ ବ୍ୟାଙ୍କ ଦ୍ୱାରା ଜରିମାନା ଲାଗୁ କରାଯାଇଛି, ଯେଉଁମାନେ ନିଜ ଆକାଉଣ୍ଟରେ ଆବଶ୍ୟକ ପରିମାଣ ଟଙ୍କା ରଖିବାରେ ବିଫଳ ହୋଇଛନ୍ତି। ଗ୍ରାହକମାନେ ଯେଉଁମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ବଜାୟ ରଖିନଥିବାରୁ ଗତ 5 ବର୍ଷ ମଧ୍ୟରେ ସରକାର କ୍ଷେତ୍ରରେ ବ୍ୟାଙ୍କଗୁଡ଼ିକ ସଂଗ୍ରହ କରିଥିବା 8500 କୋଟି ଟଙ୍କା ଜରିମାନା ବିଷୟରେ ଏକ ପ୍ରଶ୍ନ ଉତ୍ତରରେ ଅର୍ଥମନ୍ତ୍ରୀ ଏହା କହିଛନ୍ତି। ଏହିପରି ପରିସ୍ଥିତିରେ ଯଦି ଧନଜନ କିମ୍ବା ସାଧାରଣ ସଞ୍ଚୟ ଆକାଉଣ୍ଟରେ ବାଲାନ୍ସ ବଜାୟ ରଖିବା ପାଇଁ ଆପଣଙ୍କର ବ୍ୟାଙ୍କ ଚାର୍ଜ କରେ, ତେବେ ଆପଣ ଏହା ଉପରେ ଅଭିଯୋଗ କରିପାରିବେ। ଆପଣ ବ୍ୟାଙ୍କିଂ ଲୋକପାଳଙ୍କ ନିକଟରେ ମଧ୍ୟ ଉକ୍ତ ବ୍ୟାଙ୍କ ବିରୁଦ୍ଧରେ ଅଭିଯୋଗ କରିପାରିବେ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମିଶନ ଶକ୍ତି ମହା କେଳେଙ୍କାରୀ। ରାଜ୍ୟର ମହିଳାଙ୍କୁ ସଶକ୍ତିକରଣ କରୁଥିଲା ମିଶନ ଶକ୍ତି। କେଉଁଠି ଋଣ ଦେବା ନାଁରେ ତ ପୁଣି କେଉଁଠି ସଶକ୍ତି ନାଁରେ ଖର୍ଚ୍ଚ ହେଉଥିଲା କୋଟି କୋଟି ଟଙ୍କା। କେବଳ ଏତିକି ନୁହେଁ, ମିଶନ ଶକ୍ତି ନାଁରେ ପୂର୍ବ ସରକାର ମାଇଲେଜ ନେବାକୁ ବି ପଛାଇ ନଥିଲେ। ବିଜେପି ବାରମ୍ବାର ଅଭିଯୋଗ କରୁଥିଲେ ବି ଅଭିଯୋଗ ମାନିବାକୁ ରାଜି ନଥିଲେ ନବୀନ ସରକାର। କିନ୍ତୁ ଅନୁସନ୍ଧାନ ପରେ ଜଣାପଡ଼ିଲା ଯେ କେନ୍ଦ୍ର ସରକାରଙ୍କ ଟଙ୍କାକୁ ନିଜ ନାଁରେ ଖର୍ଚ୍ଚ କରୁଥିଲେ ପୂର୍ବ ସରକାର। ତଥ୍ୟ ଉପରେ ନଜର ପକାଇଲେ ଆପଣଙ୍କର ହୁସ୍ ଉଡ଼ିଯିବ। କିନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦିନକରେ ବଢ଼ିଲା 25 ଟଙ୍କା, ପୁଣି ଆଳୁ 60। ରାଜ୍ୟରେ ବିଭିନ୍ନ ବଡ଼ ବଡ଼ ହାଟରେ ଗତ 2 ଦିନ ତଳେ ଆଳୁ କିଲୋ ପିଛା 35ରୁ 40 ଟଙ୍କାରେ ବିକ୍ରି ହେଉଥିଲା। ଲୋକମାନେ ଅଢ଼େଇ କିଲୋକୁ 100 ଟଙ୍କା ଦେଇ ବି କିଣୁଥିଲେ। ଗତକାଲି ହଠାତ୍ ଦର ବଢ଼ିଲା, କିଲୋ ପିଛା 60ରୁ 65 ଟଙ୍କାରେ ପହଞ୍ଚିଛି। ଗୋଟିଏ ଦିନରେ 20ରୁ 25 ଟଙ୍କା ବୃଦ୍ଧି ପାଇଛି ଦର। ଏମିତି ଆଗକୁ ଆହୁରି ଦର ବଢ଼ିବ ବୋଲି ଖୁଚୁରା ବ୍ୟବସାୟୀମାନେ କହୁଛନ୍ତି। କାରଣ ଗୋଦାମରେ ଏବେ ପର୍ଯ୍ୟାପ୍ତ ପରିମାଣ ଆଳୁ ଗଚ୍ଛିତ ନାହିଁ। ଯେତିକି ଅଛି, ତାହା ଚଢ଼ା ଦରରେ ବିକ୍ରି ହେଉଛି। ଅନ୍ୟାନ୍ୟ ପକ୍ଷରେ ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ଆସିପାରୁନାହିଁ। ଯେଉଁ ଚାରି ପାଞ୍ଚଟି ଗାଡ଼ି ଆସୁଛି, ମୋଟା ଅଙ୍କରେ ଲାଞ୍ଚ ଦେଇ ଆଣିବାକୁ ପଡ଼ୁଛି। ଏହା ପ୍ରତ୍ୟକ୍ଷ ଭାବେ ପାଇକାରୀ ଓ ଖୁଚୁରା ବଜାରରୁ ପ୍ରଭାବିତ କରୁଛି। ସେହିଭଳି ଉତ୍ତରପ୍ରଦେଶ ଆଳୁକୁ ଖାଉଟି ନାପସନ୍ଦ କରୁଛନ୍ତି। ଫଳରେ ବଡ଼ ବଡ଼ ବ୍ୟବସାୟୀ ଉତ୍ତରପ୍ରଦେଶରୁ ଆଳୁ ମଗାଇଲେ ବି ଖୁଚୁରା ବେପାରୀ ନେଉନାହାନ୍ତି। ତେଣୁ ଗୋଦାମରେ ପଡ଼ି ନଷ୍ଟ ହେଉଛି। ଫଳରେ ବ୍ୟବସାୟୀ କ୍ଷତି ସହୁଛନ୍ତି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆସୁଛି ବଡ଼ ଲଘୁଚାପ। ମୌସମୀ ସକ୍ରିୟ, ଘନ ଘନ ଲଘୁଚାପ। ଗୋଟିଏ ପ୍ରଭାବରେ ସରିନି, ପୁଣି ଏକ ଲଘୁଚାପ। ଉତ୍ତର ବଙ୍ଗୋପସାଗର, ଓଡ଼ିଶା ଓ ପଶ୍ଚିମବଙ୍ଗ ଉପରେ ଆଜି ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସୁଛି ଆଉ ଏକ ଲଘୁଚାପ। ଗାଙ୍ଗେୟ ପଶ୍ଚିମବଙ୍ଗ ସଂଲଗ୍ନ ଝାଡ଼ଖଣ୍ଡ ଓ ଉତ୍ତର ଓଡ଼ିଶା ନିକଟ ସମୁଦ୍ରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବ 24 ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସାତ ଜିଲ୍ଲାଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, କୋରାପୁଟ ଓ ନବରଙ୍ଗପୁର। ଏସବୁ ଜିଲ୍ଲାରେ 70ରୁ 200 କିଲୋମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ସାଧାରଣ ଜନତାଙ୍କ ପାଇଁ ଖୁସି ଖବର। ମାତ୍ର 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ବଢ଼ୁଥିବା ଦରଦାମକୁ ନେଇ ସନ୍ତୁଳି ହେଉଥିବା ଜନତା ଏହାର ଲାଭ ଉଠାଇ ପାରିବେ। ହରିୟାଣା ସରକାର ନିଜ ରାଜ୍ୟରେ ଲୋକଙ୍କ ପାଇଁ ଏଭଳି ଘୋଷଣା କରିଛନ୍ତି। ହରିୟାଲି ତିଜ ପର୍ବ ପାଳନ ଅବସରରେ ଏନେଇ ଘୋଷଣା କରିଛନ୍ତି ଖୋଦ୍ ସେଠାକାର ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି। ବାର୍ଷିକ 1,80,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥିବା ପରିବାର ଏହାଦ୍ୱାରା ଉପକୃତ ହେବେ। ସେମାନେ ମାସକୁ 500 ଟଙ୍କା ମୂଲ୍ୟର ଗୋଟିଏ ସିଲିଣ୍ଡର ପାଇପାରିବେ। ତେବେ ତାଠାରୁ ଅଧିକ ସିଲିଣ୍ଡର ଆଣିଲେ ସେମାନଙ୍କୁ ପୁରୁଣା ଦାମ ଦେବାକୁ ପଡ଼ିବ। ରାଜ୍ୟର 46 ଲକ୍ଷ ପରିବାର ଏହାର ଲାଭ ପାଇପାରିବା ସହ ସେମାନଙ୍କ ଉପରୁ ଆର୍ଥିକ ବୋଝ ବହୁ ପରିମାଣରେ କମିଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତ ଦର୍ଶକ ବନ୍ଧୁମାନେ, ଏମିତି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ଆପି ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓଟି ବହୁମାତ୍ରାରେ ସେୟାର କରନ୍ତୁ।